ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ଓ ବିଜେଡ଼ିର ଷ୍ଟାର କ୍ୟାମ୍ପେନର ତାଲିକା ଘୋଷିତ। ସୂର୍ଯ୍ୟବଂଶୀ ସୁରଜଙ୍କ ସମେତ ତିନି କେନ୍ଦ୍ରମନ୍ତ୍ରୀ ଦଳ ପାଇଁ ମୈଦାନକୁ ଓହ୍ଲାଇବେ। ସେପଟେ ବିଜେଡି ତାଲିକାରେ ସ୍ଥାନ ପାଇଲେ କ୍ୟାପ୍ଟେନ ଦିବ୍ୟଶଙ୍କର, ପ୍ରତାପ ଜେନା ଓ ସିନେତାରକା ଅରିନ୍ଦମ। ଭର୍ଚୁଆଲରେ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୈଦାନକୁ ଓହ୍ଲାଇଲେ ବର୍ଷା, ସତ୍ୟଭୂଷଣ ଓ ପ୍ରଦୀପ। ଧର୍ମେନ୍ଦ୍ର, ଟୁଡୁ ଓ ଅଶ୍ୱିନୀ ବୈଷ୍ଣବଙ୍କ ସହ ପ୍ରଚାରରେ ସାମିଲ ହେବେ କେନ୍ଦ୍ର କୃଷିମନ୍ତ୍ରୀ ତୋମାର। ତିହାର ଜେଲରେ ଆପ୍ ମନ୍ତ୍ରୀଙ୍କ ଆୟାସ, ମସାଜ ଖାଉଥିବା ସତେନ୍ଦ୍ର ଜୈନଙ୍କ ଭିଡିଓ ଭାଇରାଲ, ବିଜେପିର କଡ଼ା ସମାଲୋଚନା। ଇଡିରେ ହାଜର ହେଲେ ଅକ୍ଷୟ ପରିଜାଙ୍କ ଓକିଲ, ସମୟ ମାଗିଲେ ପ୍ରଯୋଜକ। ଅର୍ଚ୍ଚନା ଲିଙ୍କରେ ପଚରାଉଚରା ପାଇଁ ଗତକାଲି ଇଡି କରିଥିଲା ନୋଟିସ। ଶ୍ରଦ୍ଧା ମର୍ଡର ମାମଲା ଅଭିଯୁକ୍ତ ଅଫତାବର ଘରୁ ମିଳିଲା ଧାରୁଆ ମାରଣାସ୍ତ୍ର, ହତ୍ୟାରେ ବ୍ୟବହୃତ ହୋଇଥିବା ପୋଲିସର ସନ୍ଦେହ। ସେପଟେ ଶ୍ରଦ୍ଧାର ଘନିଷ୍ଠ ବନ୍ଧୁଙ୍କୁ ପଚରାଉଚରା। ଏବଂ ଆଜି ବିଶ୍ୱ ଐତିହ୍ୟ ଦିବସ, କୋଣାର୍କ, ଖଣ୍ଡଗିରି ଆଦି ପର୍ଯ୍ୟଟନୀ ସ୍ଥଳ ମାଗଣାରେ ଦେଖିପାରିବେ ପର୍ଯ୍ୟଟକ, ସରକାରଙ୍କ ଘୋଷଣା।